ବଳିରେ ବଳି ନକର କଳି କାଲି ଆଣିଦେବୀ ସରୁଚ କୋଳି ସରୁଚ କୋଳି ଯେ ଉପରେ ଘିଅ ଧୂପ କଟିଗଲେ ରଜାଙ୍କ ବୋହୂ ରଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣି ଟେକି ଧରିଥିଲେ ଶପଥ ଫିଣୀ ଅଇନ କଲେ କି ବଇନ କଲେ ମୁଣ୍ଡ ପୋତି କରି ସ୍ନାହାନ କଲେ ପ୍ରତିବର୍ଷ ଶାରଦୀୟ ଦୁର୍ଗାପୂଜାର ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ରର ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ଟିକି ଟିକି ପିଲାଙ୍କ କଣ୍ଠରୁ ଶୁଣିବାକୁ ମିଳେ ଉକ୍ତ ଲୋକଗୀତ ଆଶ୍ୱିନ ଶୁକ୍ଳ ପଞ୍ଚମୀ ଦିନଟିକୁ ନେତ ପଞ୍ଚମୀ ମଧ୍ୟ କୁହାଯାଇଥାଏ ତେବେ ଏହି ନେତ ପରମ୍ପରା ଦେଖିବାକୁ ମିଳିଥାଏ ମହାପ୍ରଭୁଙ୍କ ସେବାୟତ ଘରର ଛୋଟ ଛୋଟ ଝିଅଙ୍କ ମଧ୍ୟରେ ଝିଅଟି ଅଢ଼େଇ ବର୍ଷ କି ପାଞ୍ଚ ସାତ ନଅ ବର୍ଷ ବୟସ ହେଲେ ନେତ ପିଲା ହୋଇପାରିଥାଏ ଭାଦ୍ରବ ପୂର୍ଣ୍ଣିମାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିଥାନ୍ତି ଏହି ଝିଅମାନେ ଏହି ଏକୋଇଶ ଦିନ ମଧ୍ୟରେ ପ୍ରତିଦିନ ସନ୍ଧ୍ୟାରେ ଘରର ତୁଳସୀ ଚଉରାମୂଳେ ବଳିପୂଜା କରିଥାନ୍ତି ଏହି କୁନି କୁନି ଝିଅମାନେ ଏହି ସମୟରେ ଗୋଟିଏ ଗୁଆ ଓ ସାତଟି କଉଡ଼ିକୁ ଫରୁଆରେ ରଖି ଶିବ ରୂପେ ପୂଜା କରିଥାନ୍ତି ପ୍ରତିଦିନ ମୁଣ୍ଡିଆ ମାରି ଦୁଇ ଆଞ୍ଜୁଳି ଫୁଲ ଧରି ପୁଷ୍ପାଞ୍ଜଳି ଦିଅନ୍ତି ଆଶ୍ୱିନ ଶୁକ୍ଳ ପଞ୍ଚମୀରୁ ଅଷ୍ଟମୀ ପର୍ଯ୍ୟନ୍ତ ଏହି କୁନି କୁନି ଝିଅ ନେତ ହୋଇଥାନ୍ତି ପାରମ୍ପରିକ ବେଶରେ ସଜ୍ଜିତ ହୁଅନ୍ତି ପାଟ ଲୁଗାକୁ କଚ୍ଛା ମାରି ପିନ୍ଧନ୍ତି ଓ ବିଭିନ୍ନ ପାରମ୍ପରିକ ଅଳଙ୍କାର ପରିଧାନ କରିଥାନ୍ତି ହାତରେ ଏକ ରୂପାର କରାଟରେ ହଳଦୀ ଗୁଣ୍ଡ କଉଡ଼ି ବଳିପୂଜା ନିମନ୍ତେ ଗୁଆ ରଖିଥାନ୍ତି ଏବଂ ଆଉ ଏକ ଟୋକେଇରେ ଜହ୍ନି କମଳା କାକୁଡ଼ି ନଡ଼ିଆ ପଇତା ହଳଦୀ ଆଦି ନେଇ ଘରର ମୂରବିଶ୍ରେଣୀ ବ୍ୟକ୍ତି ଯଥା ଆଇ କିମ୍ବା ପିଉସୀଙ୍କ ସହ ମାର୍କଣ୍ଡେଶ୍ୱର ପୁଷ୍କରିଣୀ ନିକଟକୁ ଯାଇଥାନ୍ତି ସେଠାରେ ବାଲୁକା ନିର୍ମିତ ଶିବଲିଙ୍ଗ କରି ହରଗୌରୀଙ୍କୁ ଉପାସନା କରିଥାନ୍ତି ହର ପୂଜିଲେ ବର ପାଇବା ସକାଶେ ବଳି ପୂଜା କରାଯାଏ ପୂଜା କରନ୍ତି ଏଇ ପିଲାମାନେ ଆମର ତ ଆଗରୁ ଅଛି ପରମ୍ପରା ରହିଆସୁଛି ସେମିତିକା ପିଲାମାନେ ପୂଜନ୍ତି ଭଲ ବର ପାଇବେ ଭଲ ପରିକା ରହିବେ ବଳିରେ ବଳି ନକର କଳି କାଲିଆଣି ଦେବୀ ସରୁଚ କୁଳି ସରୁଚ କୁଳି ଯେ ଉପରେ ଘିଅ ଦୀପକ ହଟିଗଲେ ରାଜାଙ୍କ ଝିଅ ରାଜାଙ୍କ ଝିଅ ଯେ ବିକନ୍ତି କୋଳି ଈଶ୍ୱର ଦହିଲେ ଦାଣ୍ଡର ଦୋଳି ଦାଣ୍ଡର ଦୋଳି ନାନୁକୁ ଯାଉ ବାପା ମାଆଙ୍କ ସେ ଆଇଷ ହେଉ ବାପା ମାଆଙ୍କ ସେ ସମସ୍ତେ ଦୁଃଖେ ସୁଖ ହେଇଥିବା ସ୍ୱାମୀଙ୍କ ଉପରେ ଆଣ ଆଣ୍ଠିକ ଅଧିବା ଆଚୁଇ କାଲି ବୃନ୍ଦାବନ ଯିବକ ଆହୁରି କାଲି ବୃନ୍ଦାବନ ମଜୁରୁଖା ଫୁଲ ପାଣି କରି ମୁଖେ ବଳିରେ ବଳି ନକର କଳି କାଲିଆ ଆଣିଦେବି ସରୁଚ କୁଳି ସରୁଚ କୁଳି ଯେ ଉପରେ ଘିଅ ଦୀପକ ଅଟିଗଲେ ରାଜାଙ୍କ ଝିଅ ରାଜାଙ୍କ ଝିଅ ଯେ ବିକଲି କୋଳି ଈଶ୍ୱର ଧରିଲେ ଦାଣ୍ଡର ଦୋଳି ଦାଣ୍ଡର ଦୋଳି ଯେ ଦାଣ୍ଡକୁ ଯାଉ ବାପା ମାଆ ଗଳିଛ ଆଇଛ ଆଜି ମାଳ ପିନ୍ଧିଛି ଖଡ଼ୁ ମୁଦି ଗୋଡ଼ ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ